ସାଙ୍ଗମାନେ ଦେଖୁଥିବେ ଆଜବେଷ୍ଟଟି ଫାଟି ଯାଇଛି, 2 ଖଣ୍ଡ ଭଳିଆ ହେଇଯାଇଛି ଆମର ଏଇ ଆଜବେଷ୍ଟ। କିନ୍ତୁ ତାକୁ ଯୋଡ଼ିବା କେମିତି, ପାଣି କେମିତି ଗଳିବନି ତା ପାଇଁ ବ୍ୟବସ୍ଥା ଗୋଟେ ମୁଁ କରୁଛି। ସେଥିପାଇଁ ପ୍ରଥମେ ଆଗ ଆଜବେଷ୍ଟକୁ ସଫା କରିବାକୁ ପଡ଼ିବ ଭଲ କି କୁରି କାରିକି, ଯେମିତି ପାଟା ଶୁଖିଲା ରହିବ ଆଉ ବାଲି ଧୂଳି ଯେମିତି କିଛି ଏଥିରେ ନ ଲାଗିବ, ନହେଲେ ଅଠାଟା ଲାଗିବନି ନା। ତ ସେଥିପାଇଁ ଦେଖୁଥିବେ ମୁଁ ସଫା କରିଦେଇକି ଏଇ ଜିନିଷଟି ପ୍ରଡ଼କ୍ଟଟି ମୁଁ ମୋର ଆପ୍ଲାଏ କରୁଛି। ଆଗ ଫାଷ୍ଟକି ଏମିତି ଲଗେଇଦେବେ ଗୋଟେ ଫାଙ୍କା ଜାଗା, ଯେମିତି ଫାଙ୍କା ଜାଗା ଭିତରେ ଏଇ ଯେଉଁ ଜିନିଷଟା ତା ଭିତରେ ପଶିକି ରହିବ। ସେଥିପାଇଁ ଆପଣଙ୍କୁ ଦରକାର ଗୋଟେ ପାତଡ଼ିଆ ନେବେ, ପାତଡ଼ିଆ ନେଲେ ସୁବିଧା ହେବ ତା ଭିତରେ ପଶିବା ପାଇଁ। ଆଉ ହାତରେ ହେଲେ ହାତରେ ଲାଗିଯିବ ନା ଅଠାଟା, ତ ପାତଡ଼ିଆ ନେଲେ ସୁବିଧା। ତା ଭିତରେ ଏମିତି ପଶେଇକିନା ପୁରା ଯେମିତି ଅଠା ଲଗେଇଦେବେ। ତା ଭିତରେ ଫାଙ୍କାଟା ଯଦି ଫୁଲ୍ ହେଇଗଲା ତା ଭିତରକୁ ଆଉ ପାଣି ପଶି ପାରିବାର ଚାନ୍ସ ହିଁ ନାହିଁ। ଯଦି କିଛି ଡାଉଟ୍ ଥିବ ତାହେଲେ ମୋତେ ଇନଷ୍ଟାଗ୍ରାମରେ ଆପଣମାନେ ମେସେଜ୍ କଲେ ମୁଁ ଆପଣଙ୍କୁ ଡିଟେଲ୍ସଟା କହିଦେବି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।